ନମସ୍କାର, ବି ଏସ୍ ଟି ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ଗୋଟେ ନୂଆ ନିଯୁକ୍ତି ବିଷୟରେ, ଯାହାର ନାମ ହେଉଛି ଅଫିସ୍ ଆସିଷ୍ଟାଣ୍ଟ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ ବାହାରିଛି ନୂଆ ନିଯୁକ୍ତି, ଅଫିସ୍ ଆସିଷ୍ଟାଣ୍ଟ ବା ପିଓନ ନିଯୁକ୍ତି। ଏହି ନିଯୁକ୍ତିର ଖାଲି ପଦବୀ ହେଉଛି 500। ଏହି ପଦବୀରେ କେମିତି ଆବେଦନ କରିବେ, ଆବେଦନ କରିବାର ଶେଷ ତାରିଖ କେତେ ଅଛି, ଯୋଗ୍ୟତା କ'ଣ, ସବୁକିଛି ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆମେ ବ୍ୟାଙ୍କର ୱେବସାଇଟ୍କୁ ଯାଆନ୍ତୁ। ww.bankofbaroda.gov.inରେ ଯାଇକି ସର୍ଚ୍ଚ କରନ୍ତୁ ଏବଂ ଏହି ୱେବସାଇଟ୍ରେ ଯାଇକି ଦେଖନ୍ତୁ। ତା ପୂର୍ବରୁ ଆମେ କିଛି ଜାଣିବା, ଆସନ୍ତୁ ଏହି ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି ଭେକେନ୍ସି ବା ପୋଷ୍ଟ। ଏହି ପୋଷ୍ଟର ନାମ ହେଉଛି ଅଫିସ୍ ଆସିଷ୍ଟାଣ୍ଟ ବା ପିଓନ। ଖାଲି ପଦବୀ ସଂଖ୍ୟା 500। ଦେଖନ୍ତୁ, ଏଥିରେ ଲେଖା ହେଇଛି, ବ୍ୟାଙ୍କର ୱେବସାଇଟ୍ରେ ଯୋଗ୍ୟତା ମାନଦଣ୍ଡ, ବୟସ ଯୋଗ୍ୟତା ଏବଂ ଅଭିଜ୍ଞତା, ଆବଶ୍ୟକ ଫି, ରାଜ୍ୟ ହିସାବରେ ଖାଲି ପଦବୀ ଏବଂ ଅନ୍ୟାନ୍ୟ ବିବରଣୀ ଗୁଡ଼ିକ ଉପଲବ୍ଧ ଅଛି। ଆଗ୍ରହୀ ଆବେଦନକାରୀମାନଙ୍କୁ ww.bankofbaroda.in career ପେଜ୍ରେ current opportunity, requirement of office assistant peon on regular basis, advertisement number, ଏହି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବେ, ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଆବେଦନ କଲା ପୂର୍ବରୁ, ଫି ପଇଠ କଲା ପୂର୍ବରୁ ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ବିଜ୍ଞାପନକୁ ପଢ଼ନ୍ତୁ, ସେମାନଙ୍କ ଯୋଗ୍ୟତା ଏବଂ ଅନ୍ୟାନ୍ୟ ବିବରଣୀକୁ ନିଶ୍ଚିତ କରନ୍ତୁ। ଯେକୌଣସି ଆମନ୍ତ୍ରଣ ବା ସଂଯୋଗ, ସଂଶୋଧନ, ପରିବର୍ତ୍ତନ ବିଷୟରେ କେବଳ ବ୍ୟାଙ୍କର ୱେବସାଇଟ୍ରେ ହିଁ ଜଣାଇ ଦିଆଯିବ। ଅନଲାଇନ୍ର ଆବେଦନ କରିବା ତାରିଖ ଏବଂ ଫି ପେମେଣ୍ଟ 3/5/2025ରୁ 23/5/2025 ରହିଛି। ଦେଖନ୍ତୁ, ଏଥିରେ କୁହାଯାଇଛି ବୟସ ଯୋଗ୍ୟତା, ରାଜ୍ୟ ହିସାବରେ କେତୋଟି, କେଉଁ ରାଜ୍ୟରେ କେତୋଟି ପୋଷ୍ଟ ବାହାରିଛି, ସବୁକିଛି ବ୍ୟାଙ୍କ ୱେବସାଇଟ୍ରେ ଉପଲବ୍ଧ ଅଛି। ww bank of India, bank of Baroda ୱେବସାଇଟ୍ରେ ଯାଆନ୍ତୁ, କ୍ୟାରିୟର ପେଜ୍ରେ କରେଣ୍ଟ ଅପରଚ୍ୟୁନିଟିକୁ କ୍ଲିକ୍ କରନ୍ତୁ, ତାପରେ ରିକ୍ୱାରମେଣ୍ଟ ଅଫ୍ ଅଫିସ୍ ଆସିଷ୍ଟାଣ୍ଟରେ କ୍ଲିକ୍ କରନ୍ତୁ, ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ପିଡିଏଫ୍କୁ ଚେକ୍ କରନ୍ତୁ। ତାପରେ ଯଦି ଏଲିଜିବୁଲ୍ ରହୁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ ବ୍ୟାଙ୍କ ଅଫ୍ ବରୋଦାରେ ଆସିଷ୍ଟାଣ୍ଟ ପୋଷ୍ଟରେ, ପିଓନରେ, ସବୁକିଛି ଅଫିସ୍